ଆରେ କୁଡ଼ୁ ଆସ ଆସ ଆସ। ବାମ୍ପ ସାଙ୍ଗେ ପୋଲୁ କିଛି ବୁଝିପାରିଲିନି। ଯାହା କହିବ ତମେ ସିଧା ସିଧା କୁହ। କୁଣ୍ଡେଇ କୁଣ୍ଡେଇ ମୋର ବାଳ ଉଡ଼ିଗଲାଣି। କ'ଣ କୁଣ୍ଡେଇ ତମର ଏପର୍ଯ୍ୟନ୍ତ ଭଲ ହେଇନି? ହଉ କୁଣ୍ଡେଇ ଚାଲ ଆଉ। କେଜାଣି କାହିଁକି ହାତ ଗୋଡ଼ ମୋର କୁଣ୍ଡେଇ ହେଉଛି। ଆରେ କେତେ ଦିନ ଆଉ କୁଣ୍ଡେଇ ମୁଣ୍ଡେଇ ବଞ୍ଚିବାକୁ ପଡ଼ିବ? କିଛି ତ ସଲ୍ୟୁସନ୍ ଥିବ। ଶଳା ଭାଗ୍ୟ ତ ଆମର ପୋଡ଼ା ଆଉ। ସାରା ଜୀବନଟା କୁଣ୍ଡେଇ ମୁଣ୍ଡେଇ ହେବା ଆଉ। ମୁଁ କିଛି ବୁଝିପାରିଲିନି। ଆପଣ ସେଦିନ କହିଥିଲେ ନା ମୋ କୁଣ୍ଡିଆଣିରେ ଲଙ୍କା ଲୁଣ ଲଗେଇବା ପାଇଁ। ତମ କଥାରେ ପଡ଼ି ମୁଁ ଲଗେଇଥିଲି। ଶଳା କାଲି ରାତି ସାରା ମୋର ହୁଳା ଉଠିଲା। କ'ଣ କହୁଛ ତମେ? ବୋଝ ଉପରେ ନଳିତା ବିଡ଼ା ଆଉ। ପୁରା ଆକେତା ମକେତା ହେଇଗଲି ଟି। କଥା କ'ଣ ଘଟିଛି ତମ ସାଙ୍ଗରେ? ମୋତେ ଖୋଲିକିରି କୁହ। କେମିତି କହିବି? ସେଦିନ ମାରିଦେଲା ରେ ଶଳାଟା। ହେ ବଉଲ ମତେ ବଞ୍ଚାଲୋ, ମାରିଦେଲା ମତେ। ଇଏ ଶଳା ଲଙ୍କା ଲୁଣରେ କିଳା ଦେଇଦେଲା। ଆଉ ତାପରେ କୁନ୍ଥେଇକିରି କାନ୍ଦି ଗଡ଼ିକିରି ଶୋଇପଡ଼ିଲି। ସତରେ କୁଡ଼ୁ ତମେ ଅନେକ ସହିଛ। ମୋର ଇଚ୍ଛା ହେଉଛି ଶଳା ତତେ ଏଇଠି ନଣ୍ଡା କରି ମୁହଁରେ ଚୂନକାଳି ବୋଳି ରୋଡ଼ ରାସ୍ତାରେ ଶଳା ତତେ ଘୋଷାଡ଼ି ନିଅନ୍ତି।